ଯେଉଁଠି ଦରକାର ନଥିବ ସେଠି ଗୋଟେ ଲଙ୍ଗଳା ଝିଅଟାକୁ ଚଲେଇ ଚଲେଇ ନେଉଥିବେ ଧୀରେ ଧୀରେ କରି, କାରଣ ଏଠିକୁ ଫିଲ୍ମ କ'ଣ ଯାଉଛନ୍ତି ଲୋକ ଲଙ୍ଗଳା ନାଚ ଦେଖିବା ପାଇଁ ନା ମନୋରଞ୍ଜନ କରିବା ପାଇଁ? ଆମର କଲଚର ବିରୋଧୀ ଜିନିଷ ଗୁଡ଼ିକ ଲଗେଇଲେ ଏବଂ କପି ପେଷ୍ଟ କଲେ ଯେଉଁଥିପାଇଁ, ଏବଂ ଆଉ ଗୋଟେ ଜିନିଷ କ'ଣ କଲେ, ହିରୋଙ୍କର ପୁଅ ହିରୋ ହେବ, କୌଣସି ନୂଆ ଟ୍ୟାଲେଣ୍ଟକୁ ସେମାନେ ନେବାକୁ ଚାହିଁଲେ ନାହିଁ। ଏଇସବୁ ଜିନିଷ ତାଙ୍କ ଭିତରେ ଗୋଟେ ରହିଲା, ଯେଉଁ ଇଗୋ, ଆମେ ଆଇ ଆମ୍ ଦ କିଙ୍ଗ, ଆମେମାନେ ପେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଆମେମାନେ ହିଁ କେବଳ ସବୁ ଜିନିଷ କରିବୁ, ଆଉ ବାହାର ପିଲା, କେହି ଗରିବ ଘରର ପିଲା ଆସି ଫିଲ୍ମରେ ନା କାମ କରିପାରିବ ନାହିଁ, ଗୋଟେ ଗରିବ ଘରର ପିଲା ଡିଷ୍ଟ୍ରିବ୍ୟୁସନ୍ କରିପାରିବ ନାହିଁ। ସେମାନେ ଯାହାକୁ ଚାହିଁବେ କେବଳ ସେଇମାନେ ଫିଲ୍ମ, ଯେଉଁ ହଲ୍କୁ ଚାହିଁବେ ସେମାନେ ଚଲେଇବେ। ସେଇ ଯେଉଁ ଇଗୋ ଯେଉଁଟା ରହିଲା, ସେଇଥିପାଇଁ ମଝିରେ ଓଡ଼ିଆ ସିନେମା ଧୀରେ ଧୀରେ ରସା ତଳକୁ ପଳେଇଲା। ଇଏ କେବଳ ଓଡ଼ିଶାକୁ ଭାଗ ଭାଗ କରିବାର ଚିନ୍ତା, ଓଡ଼ିଆ ସିନେମା ତଳିତଳାନ୍ତ ହେବା ପାଇଁ ଚିନ୍ତା, କେମିତି ଆଉ ଜଣେ କେମିତି ବର୍ବାଦ ହେବ ସେ ଏଇ ଚିନ୍ତାରେ ଅଛନ୍ତି, ଆମେ କେମିତି ଉପରକୁ ଉଠିବା ସେ ଚିନ୍ତା କେହି କରୁନି। ଆଗରୁ ଯେଉଁ ଫିଲ୍ମ ଯାଉଥିଲା, ପକା କମ୍ବଳ, ପୁଅ ଛତା, ଲାଲପାନ ବିବି, ଆପଣ ତ ଦେଖିବେ ଏଇ ତ ଦୁନିଆ, ଚକା ଆଖି ସବୁ ଦେଖୁଛି, ଆଜିରେ ହାଉସଫୁଲ୍ ଥିଲା। କିନ୍ତୁ ଆଜି ଗୋଟେ ଦିନ ଆସିକି ଏମାନଙ୍କ ପାଖରେ ପହଞ୍ଚିଲା, ଏମାନେ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ କଲେ, ସବୁ ବସିକରି ହିରୋଇନ୍ମାନଙ୍କୁ ସବୁ ଆଣିକି ଅଧା ଲଙ୍ଗଳା କରିକି ନଚେଇଲେ ସ୍କ୍ରିନ୍ରେ, ଲୋକମାନେ ଭାଇ ଭଉଣୀ ଫିଲ୍ମ ଦେଖିବାକୁ ଯାଇପାରିଲେ ନାହିଁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ଯେଉଁ ଘଟଣାଟା ବର୍ତ୍ତମାନ ଘଟୁଛି, ଏଇଟା ହେଉଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ସଙ୍କେତ କୌଣସି ପ୍ରକାର ଭାବରେ ନୁହେଁ, ଏଇଟା ଗୋଟେ ଅଶୁଭ ସଙ୍କେତ। ଗୋଟେ ମଝିରେ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ ଓଡ଼ିଆ ଫିଲ୍ମ ଗୁଡ଼ିକ ଲୋକମାନେ ପରିବାର ନେଇକି ଦେଖୁଥିଲେ, ପରିବାର ନେଇକି ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକମାନେ ଯାଉଥିଲେ, ଏବଂ ଲୋକମାନେ ପ୍ରଡ୍ୟୁସର୍ ହୁଅନ୍ତୁ, ଡାଇରେକ୍ଟର୍ ହୁଅନ୍ତୁ, ସେମାନେ ଖୁସି ହେଉଥିଲେ, ହିରୋ ହିରୋଇନ୍ମାନେ ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି ତା'ର ମାନେ ଆନନ୍ଦ ଉପଭୋଗ କରୁଥିଲେ। କିନ୍ତୁ ମଝିରେ ଗୋଟେ ସମୟ ଆସିକି ପହଞ୍ଚିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କ'ଣ ହେଲା ନା କପି ଆଉ ପେଷ୍ଟ, ଏଇ ଯେଉଁ ଜିନିଷରେ କେବଳ ଫିଲ୍ମଗୁଡ଼ିକ ଚାଲିଲା କପି ପେଷ୍ଟ, ଏବଂ ଦ୍ୱିତୀୟ ଜିନିଷ ହେଉଛି ଲଙ୍ଗଳା ଲଙ୍ଗଳା ନାଚ, ମାନେ ଅଧା ଲଙ୍ଗଳା, ମାନେ ତିନି ଭାଗେ ଲଙ୍ଗଳା, ଖାଲି ଗୋଟେ ଦେହରେ ଗୋଟେ କପଡ଼ା ପକାଇ ସବୁ ବିଭିନ୍ନ ପ୍ରକାର ମାନେ ଆଇଟମ୍ ଡ୍ୟାନ୍ସ ବୋଲି ଗୋଟେ ଭୁଲ୍ କନସେପ୍ଟ ଗୋଟେ ଜିନିଷଟାକୁ କରି ଏଇଭଳି ଭାବରେ ତାଙ୍କର ସବୁ ଗୋଟେ ଜାରି ରହିଲା, ଯେଉଁଥିପାଇଁ ଆମର ଯେଉଁ ଜିନିଷଟା କି ଆମର କଲଚରର ବିରୋଧୀ, ଆମ କଲଚରକୁ ନେଇକି ଲୋକମାନେ ଫିଲ୍ମ ଦେଖନ୍ତି, ଆମର କଲଚରର କଥା, ଆମର ଜାତିର କଥା, ଆମର ରାଜ୍ୟର କଥା, ଆମର ଚାଷର କଥା, ଆମର ପରିବାରର କଥା, ଆକୁ ନେଇକି ଓଡ଼ିଆ ଫିଲ୍ମ ତିଆରି ହେଉଥିଲା। କିନ୍ତୁ ପରମୁହୂର୍ତ୍ତରେ ଏଇ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ ସବୁ ଆରମ୍ଭ ହେଲା, ପରିବାର ଭିତରେ ବାପ ଝିଅ ଫିଲ୍ମ ଦେଖିବାକୁ ଯାଇପାରିଲେନି, ଭାଇ ଭଉଣୀ ଫିଲ୍ମ ଦେଖିବାକୁ ଯାଇ, ଇଭିନ୍ ଏଠି ଗୋଟେ ସାଙ୍ଗକୁ ନେଇକି ଯଦି ଫିଲ୍ମ ଦେଖିବାକୁ ଗଲେ ମଧ୍ୟ ଲୋକମାନେ ସଙ୍କୋଚ ଅନୁଭବ କଲେ। ତେଣୁ ଯେଉଁଥିପାଇଁ ଓଡ଼ିଶାର ଦର୍ଶକମାନେ ଆମର କଲଚର ଯେଉଁ ବିରୋଧୀ ହେଲା ପରେ ଆମର ସେଥିପ୍ରତି ସେମାନଙ୍କର ମନଟାକୁ ଫେରେଇଲେ, ଏବଂ ଓଡ଼ିଆ ଫିଲ୍ମ ହଲ୍କୁ ଓଡ଼ିଆ ଦେଖିବା ଫିଲ୍ମ କେହି ଦେଖିବାକୁ ଗଲେନି। କିନ୍ତୁ ମଝିରେ ଆଫ୍ଟର କରୋନା ଯଦି ଆପଣ ଦେଖିବେ, କରୋନା ପରେ କିଛି ଦର୍ଶକ ଏବଂ କିଛି ବା ଯେଉଁ ଆମର ୟୁଟ୍ୟୁବ୍ ଯେଉଁ ସବୁ ଚ୍ୟାନେଲ୍ ଗୁଡ଼ିକ ହେଲା, ସେଥିରେ ଓଡ଼ିଶାର ଯେଉଁ ପିଲାମାନଙ୍କର ଯେଉଁ ପ୍ଲାଟଫର୍ମ ପାଇଗଲେ, ଗୋଟେ ସେମାନଙ୍କର ଯେଉଁ କଳା ତାଙ୍କ ଭିତରେ ଥିଲା, ତାଙ୍କର ଯେଉଁ ନିଜର କଳାଟାକୁ ନିଖୁଣ ଭାବରେ ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ଲାଟଫର୍ମ କେଉଁଠି ନା କେଉଁଠି ପାଇଗଲେ, ଯେଉଁ କାରଣରୁ ଓଡ଼ିଆ ଫିଲ୍ମ ଗୁଡ଼ିକକୁ ମଧ୍ୟ ଭଲରେ ମାନେ ତିଆରି କରାଗଲା, ଯେଉଁ ଗୋଟେ ଦୁଇଟା ଫିଲ୍ମ ଆସୁଥିଲା ତାକୁ ଭଲରେ ତିଆରି କରାଗଲା, ଏବଂ ପରମୁହୂର୍ତ୍ତରେ ସେ ଫିଲ୍ମ ମଧ୍ୟ ଚାଲିଲା। କିନ୍ତୁ ଏମିତି ଗୋଟେ ସମୟ ଆସିକି ବର୍ତ୍ତମାନ ପହଞ୍ଚିଲା, ଏଇ ଯେଉଁ ସମୟଟା ଯେଉଁ ଆସିଲା, ଏ ସମୟରେ କ'ଣ କଲେ ଯେ ଏବେ ବର୍ତ୍ତମାନ କ'ଣ ଗୋଡ଼ ଟଣାଟଣି ଚାଲିଲା, ଗୋଡ଼ ଇଏ କହୁଛି, ଇଏ ଗୋଟେ କଥା, ସିଏ କହୁଛି ଆଇ ଆମ୍ ଦ କିଙ୍ଗ, ଇଏ କହୁଛି ଆଇ ଆମ୍ ଦ କିଙ୍ଗ। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ରାଇଟ୍ ସମୟ ଆସିକି ଯଦି ଆପଣ କହିବେ, ଏଇଟା ପହଞ୍ଚିଛି ଏଠି ବର୍ତ୍ତମାନ, ଯେଉଁ ସମୟ ଆପଣ ଯଦି କହିବେ ସରକାର ତାଙ୍କ ନିଜ ଆଡ଼କୁ, ତାଙ୍କ ନିଜର ଏଇ ଯେଉଁ କେଉଁମାନେ ଫିଲ୍ମ ଯେଉଁମାନେ ପ୍ରଡ଼କ୍ସନ୍ କରୁଛନ୍ତି, କେଉଁ କେଉଁ ଫିଲ୍ମ ସମାଜରେ ଚାଲିବ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ମନେକର ଆମର କଲଚର ବିରୋଧୀ ଗୋଟେ ଫିଲ୍ମ ହେଉଛି, ତାକୁ କୌଣସି ପ୍ରକାର ଭାବରେ ଚଲେଇବା ପାଇଁ, ହଲ୍ରେ ଚଲେଇବା ପାଇଁ ପରମିସନ୍ ଦିଆଯିବା ଉଚିତ ନୁହେଁ ବୋଲି ମୋର ଏଇଟା ହେଉଛି ପର୍ସନାଲ୍ ମତାମତ। ଯେହେତୁ ଆମେ ଦୀର୍ଘ ବର୍ଷ ଧରି ଗୋଟେ ସ୍ଥିର ସରକାର ଆମର ଚାଲୁଛି, ଏବଂ ଆମ ସରକାର ପ୍ରତିଟି ଜାଗାରେ ଷ୍ଟେପ୍ ନେଉଛନ୍ତି, ପ୍ରତିଟି ଜିନିଷ ଉପରେ ଧ୍ୟାନ ଦେଉଛନ୍ତି, ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଜିନିଷଟା ଉପରେ ଆକୁ ମଧ୍ୟ ଧ୍ୟାନ ଦେବା ଦରକାର। କାହିଁକି ନା ଆଦିହର ଯେଉଁ ଆମୋଦ କର ବାହାରୁଛି, ଏବଂ ଲୋକମାନଙ୍କର ଯଦି ଆମୋଦ ପ୍ରମୋଦ ନ ହେବ, ସେମାନେ ଅନେକ ଜାଗାରେ ମଧ୍ୟ ମାନେ ତାଙ୍କ ବ୍ରେନ୍ ଜାମ୍ ହେବ, ସେମାନେ କୌଣସି ଭୁଲ ପଦକ୍ଷେପ ନେବେ, ଏବଂ ସେଇ ଯେଉଁ ରିସୋର୍ସ, ମନେକର ଗୋଟେ ଲୋକଟେ କାମ କରୁଛି, ଯଦି ସେ ତା'ର ମନୋରଞ୍ଜନ ଠିକ୍ସେ ନ କରିପାରିବ, ସେ ଠିକ୍ସେ କାମ ମଧ୍ୟ କରିପାରିବ ନାହିଁ। ତେଣୁ ଯଦି ଆକୁ ମଧ୍ୟ ସରକାର ଗୋଟେ ଗୁରୁତ୍ୱର ସହ ନେବା ଦରକାର, ଏବଂ ସରକାର ଆ ଉପରେ ଗୋଟେ ପାବନ୍ଦି ଲଗାଇବା ଦରକାର, ଏବଂ ଯେଉଁ ଫିଲ୍ମ ଗୁଡ଼ିକ ଯେଉଁ ଫିଲ୍ମ ହଲ୍ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ମାନେ ଫିଲ୍ମ ହଲ୍ ଗୁଡ଼ିକ ଆଗରୁ ଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ମାନେ କାଳକ୍ରମେ ବନ୍ଦ ହେବାକୁ ବସିଲାଣି, ଏବଂ ବନ୍ଦ ମଧ୍ୟ ହୋଇଗଲାଣି, ତାକୁ ପ୍ରୋତ୍ସାହନ ଦେଇକରି ସେ ଫିଲ୍ମ ହଲ୍ ଗୁଡ଼ିକ ଚଲେଇବା ଦରକାର। ଏବଂ ଏ ଯେଉଁ ଆମୋଦ କର, ଯେଉଁ ଆମୋଦ କରରୁ ଯେହେତୁ ସରକାର ମାନେ ପଇସା ପାଉଛନ୍ତି, ସେଇଗୁଡ଼ିକ ପାଇଁ ଏଇଟା ନିଶ୍ଚିତ ଭାବରେ ସରକାର ଆ ଉପରେ ଗୋଟେ ଷ୍ଟେପ୍ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଜଣେ ଲୋକ ଗୋଟେ ତା'ର ଫିଲ୍ମ ହଲ୍ରେ ଗୋଟେ ମନେକର ପୋଷ୍ଟର୍ଟିଏ ଲଗାଉଛି,
ତାକୁ ଜଣେ ଆଉ ଜଣେ ଚିଡ଼ୁଛି ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି, ଆପରେ ଏଫଆଇଆର ହେଇପାରିବ, କିଛି ଅସୁବିଧା ନାହିଁ। ଯୋଡ଼େ ତିନିଟା ଏଫଆଇଆର ହେଇଗଲା ପରେ ଯେଉଁମାନେ ସବୁ ଭିଡ଼ିକି ଚିରୁଛନ୍ତି ବଳେ ତାଙ୍କର ମାନେ ଯେଉଁ ଦୁଧକା ଦୁଧ ପାନିକା ପାନି ହେଇଯିବ, ଯେତେବେଳେ ଗୋଟେ ମାନେ କ'ଣ କି ତଣ୍ଟିରେ ତଣ୍ଟିଟା ଖୋଲା ଅଛି ବୋଲି ମୁଁ ବଡ଼ ବଡ଼ କଥା କହୁଛି, ମୋ ତଣ୍ଟି ଭିତରେ ମନେକର ମାଛ କଣ୍ଟା ଲାଗିଯିବ, ଗୋଟେ କ୍ରିମିନାଲ କେସ୍ରେ ଗୋଟେ ଲୋକ ନାଁରେ ହେଇଗଲା, ତାଙ୍କର ବଡ଼ ବଡ଼ କଥା କୁହା ବନ୍ଦ ହେଇଯିବ। ଆଉ ଜେନେରାଲ ସେନ୍ସରେ ଆପଣ ଦେଖିବେ, ଯେଉଁ ଲୋକମାନେ ପାଠ ବିଶେଷ ପଢ଼ିନଥାନ୍ତି ସେଇ ଲୋକମାନଙ୍କୁ ଏମାନେ ୟୁଜ୍ କରୁଛନ୍ତି, କିଛି ଲୋକ ଅଛନ୍ତି ସେମାନଙ୍କୁ ୟୁଜ୍ କରୁଛନ୍ତି, ସେଇମାନଙ୍କୁ ନେଇକି ପୋଷ୍ଟର ଚିରେଇବା, କାହାକୁ ମାଡ଼ଗୋଡ଼ କରେଇବା, ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରେଇବା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭଦ୍ର ଭାଷାରେ ଲେଖିକି ତାକୁ ପୋଷ୍ଟ କରେଇବା। ଏଇ ଯେଉଁମାନେ ପାଠ ସାଠ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ଓଜନ ନାହିଁ, ସେଇମାନେ ଏସବୁ ଧନ୍ଦାରେ ଲିପ୍ତ ରହୁଛନ୍ତି। ଦେଖନ୍ତୁ, ଏଇଟା ମୁଁ କହିଲି ପରେ ଆପଣ ଗୋଟେ ଅନଫର୍ଚୁନେଟ୍, ଓଡ଼ିଆ ସିନେମା ଓଡ଼ିଆ ଓଡ଼ିଶାର ଯେଉଁ ସିନେମା ହେଉଛି ଏଇଟା ବର୍ତ୍ତମାନ ତାଙ୍କର ଗୋଟେ ଶନିଦଶା ଚାଲିଛି, ଏଇଟା ଯଦି ଶନିଦଶା ବୋଲି କହିବେ ଏଇଟା ଗୋଟେ ଶନିଦଶା ତାଙ୍କ ଉପରେ ଚଳିଲାଣି। କାହିଁକି ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଆଗରୁ ଓଡ଼ିଆ ଫିଲ୍ମ ଗୁଡ଼ିକ ଭଲ ଚାଲୁଥିଲା, ଯେଉଁଟା ମୁଁ ପ୍ରଥମରୁ କହି ପୁଣି ଦୋହରିବାକୁ ଚାହୁଁଛି, ମଝିରେ ଗୋଟେ ସମୟ ଆସିଲା ଏ ଯେଉଁ ଓଡ଼ିଆ ଫିଲ୍ମରେ ଲଙ୍ଗଳା ଲଙ୍ଗଳା ନାଚ, ମାନେ ଯେଉଁଠି ଦରକାର ନଥିବ ସେଠି ଗୋଟେ ଲଙ୍ଗଳା ଝିଅଟାକୁ ଚଲେଇ ଚଲେଇ ନେଉଥିବେ ଧୀରେ ଧୀରେ କରି, କାରଣ ଏଠିକୁ ଫିଲ୍ମ କ'ଣ ଯାଉଛନ୍ତି ଲୋକ ଲଙ୍ଗଳା ନାଚ ଦେଖିବା ପାଇଁ ନା ମନୋରଞ୍ଜନ କରିବା ପାଇଁ, ଆମର କଲଚର ବିରୋଧୀ ଜିନିଷ ଗୁଡ଼ିକ ଲଗେଇଲେ ଏବଂ କପି ପେଷ୍ଟ କଲେ ଯେଉଁଥିପାଇଁ, ଏବଂ ଆଉ ଗୋଟେ ଜିନିଷ କ'ଣ କଲେ, ହିରୋଙ୍କର ପୁଅ ହିରୋ ହେବ, କୌଣସି ନୂଆ ଟ୍ୟାଲେଣ୍ଟକୁ ସେମାନେ ନେବାକୁ ଚାହିଁଲେ ନାହିଁ। ଏହିସବୁ ଜିନିଷ ତାଙ୍କ ଭିତରେ ଗୋଟେ ରହିଲା, ଯେଉଁ ଇଗୋ, ଆମେ ଆଇ ଆମ୍ ଦ କିଙ୍ଗ, ଆମେମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଆମେମାନେ ହିଁ କେବଳ ସବୁ ଜିନିଷ କରିବୁ, ଆଉ ବାହାର ପିଲା କେହି ଗରିବ ଘରର ପିଲା ଆସି ଫିଲ୍ମରେ ନା କାମ କରିପାରିବ ନାହିଁ, ଗୋଟେ ଗରିବ ଘରର ପିଲା ଡିଷ୍ଟ୍ରିବ୍ୟୁସନ୍ କରିପାରିବ ନାହିଁ, ସେମାନେ ଯାହାକୁ ଚାହିଁବେ କେବଳ ସେଇମାନେ ଫିଲ୍ମ ଯେଉଁ ହଲ୍କୁ ଚାହିଁବେ ସେମାନେ ଚଲେଇବେ, ସେଇ ଯେଉଁ ଇଗୋ ଯେଉଁଟା ରହିଲା, ସେଇଥିପାଇଁ ମଝିରେ ଓଡ଼ିଆ ସିନେମା ଧୀରେ ଧୀରେ ରସା ତଳକୁ ପଳେଇଲା। ମଝିରେ ଆଫ୍ଟର କରୋନା ଯେଉଁ ଆସିଲା, ଯେତେବେଳେ ଗୋଟେ ଭଲ ସମୟ ଆସିଲା, ଏଇ ଭଲ ସମୟରେ ଏମାନେ କ'ଣ କଲେ, ଖାଲି ସିଏ ତା ଗୋଡ଼ ଭିଡ଼ୁଛି, ଇଏ ଆ ଗୋଡ଼ ଭିଡ଼ୁଛି, କେହି ଚିନ୍ତା କରୁନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆର ଆମର ଯେଉଁ କଲଚର କେମିତି ଆଗକୁ ଯାଉ, ସେ କଥା ଏମାନଙ୍କ ମନରେ ନାହିଁ। ଇଏ କେବଳ ଓଡ଼ିଶାକୁ ଭାଗ ଭାଗ କରିବାର ଚିନ୍ତା, ଓଡ଼ିଆ ସିନେମା ତଳିତଳାନ୍ତ ହେବା ପାଇଁ ଚିନ୍ତା, କେମିତି ଆଉ ଜଣେ କେମିତି ବର୍ବାଦ ହେବ ସେ ଏଇ ଚିନ୍ତାରେ ଅଛନ୍ତି, ଆମେ କେମିତି ଉପରକୁ ଉଠିବା ସେ ଚିନ୍ତା କେହି କରୁନାହାନ୍ତି। ଯାହାକୁ କଷ୍ଟ ହେବ ସେ କାନ୍ଦିବ, ଏଇଟା କାନ୍ଦିବାଟା ଗୋଟେ ବିରାଟ ବଡ଼ କଥା ଇସ୍ୟୁ ନୁହେଁ। ମୁଁ ମୋତେ ଯଦି ମୋତେ ନା ଗୋଟେ କଷ୍ଟ ହେବ ମୁଁ କାନ୍ଦି ପକେଇବିନି, ଯାହାକୁ ଆତ୍ମାକୁ କଷ୍ଟ ହେଲା ସେ କାନ୍ଦିଲା, ତେଣୁ କାନ୍ଦି ପକେଇବାର ମାନେ ତା ମାନେ ନୁହେଁ ଯେ ସିଏ ନୁହେଁ, ଅନେକ ଜଣ କାନ୍ଦିବେ, ଅସୁବିଧା କ'ଣ ହେଲା, ଯେଉଁ ଆପଣ ଯେଉଁ ଦେଶ ଯିବ ସେ ଫଳ ଖାଇବ। ଆପଣମାନେ ଯଦି ପୂର୍ବରୁ ଆ ଉପରେ ଆପରେ ଅନେଗୁଳ ହାଇକୋର୍ଟଙ୍କ ପାଖରେ ଗୋଟେ PILT ହେଇଥାନ୍ତା, ଯେ କିଛି ଲୋକ ଅଛନ୍ତି ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ ଯେଉଁଠି ଚାହୁଁଛନ୍ତି ସେଇ ଫିଲ୍ମ ଗୁଡ଼ିକ ସେଇଠି ଚାଲୁଛି, ଆଗରୁ ଯେଉଁ ଫିଲ୍ମ ଚାଲୁଥିଲା, ଆଗରୁ ଯେଉଁ କଲଚର ଥିଲା ସେ ଫିଲ୍ମରେ କିଛି ନାହିଁ ଆଉ। କିନ୍ତୁ ଯେଉଁମାନେ ଯେଉଁ ନୂଆ ନୂଆ ଫିଲ୍ମ ସବୁ ଯେଉଁମାନେ ସବୁ ତିଆରି କଲେ, ସେ ଦେଖିଲେ ଆରେ ଆମର ତ ଯେଉଁ ଏଇ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ ବନ୍ଦ ହେଇଯିବ, କାରଣ ଆପଣ ଯେଉଁ ନୂଆ ନୂଆ ଫିଲ୍ମ ସବୁ ହେଉଛି ଏଥିରେ ଆପଣ ଦେଖିବେ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ ତାକୁ ବର୍ତ୍ତମାନ ପ୍ରାୟୋରିଟି ବନ୍ଦ କରିଦେଇଛନ୍ତି, ଯେଉଁ କାରଣରୁ ଏମାନଙ୍କ ଆଖିରେ ଆଉ ସେଇଟା ଗଲାନି। ଭଲ ଭଲ ସିନେମା ଆସୁଛି, ଭଲ ଭଲ ପ୍ରଡ୍ୟୁସର ଆସୁଛି, ନୂଆ କଲଚରକୁ ନେଇ ଫିଲ୍ମ କରୁଛନ୍ତି, ମାନେ ରିଆଲିଟିକୁ ନେଇକି ଫିଲ୍ମ କରୁଛନ୍ତି, ତେଣୁ ଆଗରୁ ଯେଉଁ ଫିଲ୍ମ ଚାଲୁଥିଲା ପକା କମ୍ବଳ ପୁଅ ଛତା ଲାଲ ପାନ ବିବି ଆପଣ ତା ଦେଖିବେ ଏଇ ତ ଦୁନିଆ ଚକା ଆଖି ସବୁ ଦେଖୁଛି, ଆଜି ହାଉସଫୁଲ୍ ଥିଲା। କିନ୍ତୁ ଆଜି ଗୋଟେ ଦିନ ଆସିକି ଏମାନଙ୍କ ପାଖରେ ପହଞ୍ଚିଲା, ଏମାନେ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ କଲେ ସବୁ ବସିକରି, ହିରୋଇନ୍ମାନଙ୍କୁ ସବୁ ଆଣିକି ଅଧା ଲଙ୍ଗଳା କରିକି ନଚେଇଲେ ସ୍କ୍ରିନ୍ରେ, ଲୋକମାନେ ଭାଇ ଭଉଣୀ ଫିଲ୍ମ ଦେଖିବାକୁ ଯାଇପାରିଲେ ନାହିଁ, ବାପ ପୁଅ ଫିଲ୍ମ ଦେଖିବାକୁ ଯାଇପାରିଲେ ନାହିଁ, ପାଞ୍ଚ ଜଣ ସାଙ୍ଗ ଫିଲ୍ମ ଦେଖିବାକୁ ଯାଇପାରିଲେ ନାହିଁ, ଇଭିନ୍ ଇଫ୍ କି ସ୍ୱାମୀ ସ୍ତ୍ରୀ ମାନେ ମଧ୍ୟ ଫିଲ୍ମ ଦେଖିବାକୁ ଯାଇପାରିଲେ ନାହିଁ, ଯେଉଁ ପ୍ରକାର ଅଶ୍ଳୀଳତାରେ ଭରିକି ଥିଲା ଫିଲ୍ମ ହଲ୍ ଗୁଡ଼ିକ, ଯେଉଁ କାରଣରୁ ଆପଣ ଆଜି ସକାଳେ ଫିଲ୍ମ ଓଡ଼ିଆ ଫିଲ୍ମ ଗୋଟେ ଲାଗିଲା, ସନ୍ଧ୍ୟାବେଳକୁ ସେ ଗଲା, ସେଥିରେ ଆଉ କେହି ଦର୍ଶକ ଦେଖିବାକୁ ଗଲେନି। ଯାହାର ଯେତେବେଳେ ନୂଆ ଫିଲ୍ମ ସବୁ ଆସିଲା ମାର୍କେଟକୁ, ନୂଆ ପ୍ରଡ୍ୟୁସର ଆସିଲେ, ନୂଆ ଡାଇରେକ୍ଟର ଆସିଲେ, ସେମାନେ ଦେଖିଲେ, ସେମାନେ ରିସର୍ଚ୍ଚ କଲେ, ଆରେ ଆମର ଓଡ଼ିଶାର କଲଚର ହେଉଛି ଗୋଟେ ସ୍ତ୍ରୀ ଲୋକଟିଏ ଲୁଗାଟିଏ ପିନ୍ଧିବ, ଆମେ ଲୁଗାଟିଏ ପିନ୍ଧିକି ତାକୁ ପାଣି ଅଣେଇବା, ଏଇଟା ଅନ୍ଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି କ'ଣ ପାଣି ଆଣିବାକୁ ଯିବ, ତେଣୁ ସେମାନେ ଯେତେବେଳେ କଲଚରକୁ ଫଲୋ ଅପ୍ କଲେ, ଏଇ ଯେଉଁ ଦଳଟେ ଅଛନ୍ତି ତାଙ୍କ ଆଖିରେ ସେଇଟା ଆଉ ଗଲେ ନାହିଁ, କାଳେ ଏମାନେ ଆଗକୁ ମାରିଯିବେ, ତେଣୁ ସେ ଇଏ ଆ ଗୋଡ଼ ଭିଡ଼ିଲା, ସେ ତା ଗୋଡ଼ ଭିଡ଼ିଲା, ଏମିତି ହେଇକି ଚାଲିଛି। ଇଏ ଗୋଡ଼ ଭିଡ଼ାଭିଡ଼ି ବନ୍ଦ ହେବା ଦରକାର। ମୁଁ ଆପଣଙ୍କର ଗଣମାଧ୍ୟମ ଯେଉଁ ଆପଣଙ୍କ ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଏକ ଲଗାମ ଲଗାଯାଉ, କେଉଁ ଫିଲ୍ମ ଆଡଲ୍ଟ ଫିଲ୍ମ ଯଦି ଟିକେ ବି ଆମର କଲଚର ବିରୋଧୀ ହେଲା ତାକୁ ବ୍ୟାନ୍ କରିବା ଦରକାର। କୌଣସି ହାଲତରେ ମଧ୍ୟ କଲଚର ବିରୋଧୀ ଫିଲ୍ମ ହଲ୍ରେ ପଡ଼ିପାରିବ ନାହିଁ, ଅର୍ଥାତ୍ ଅଧା ଲଙ୍ଗଳା ଫିଲ୍ମ, ଏ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ କରୁଛି ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ତାଙ୍କ ନାଁରେ 506 ଲାଗିପାରିବ, ତାଙ୍କ ନାଁରେ ITI ଆକ୍ଟରେ ମଧ୍ୟ କେସ୍ ହେଇପାରିବ, ବିଭିନ୍ନ ପ୍ରକାର ଆକ୍ଟରେ କେସ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କ ନାଁରେ କ୍ରିମିନାଲ୍ କେସ୍ ବିଭିନ୍ନ ପ୍ରକାର ଆକ୍ଟରେ କ୍ରିମିନାଲ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବନ୍ଧା ହେଇକି ସେ ପଶିପାରିବେ, କିଛି ଅସୁବିଧା, କାହିଁକି ନା ସେମାନେ କ୍ୟାମେରା ଆଗରେ ଚିରୁଛନ୍ତି, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଚିରୁଛନ୍ତି ସେମାନେ ମୋତେ ମୁଁ 100% ସିଓର ସେମାନେ ପାଠ ସାଠ କିଛି ଜାଣିନାହାନ୍ତି, ପାଠ ପଢ଼ୁଥିବା ଲୋକ ଜମା ଏ କ୍ରାଇମ୍ କରିବ ନାହିଁ।